ସତ ହୋଇଗଲା ମାଳିକା ବଚନ। ବାଗେଶ୍ୱର ଧାମରେ ଜନ୍ମ ନେଇଛନ୍ତି ପ୍ରଭୁ ହନୁମାନ। ଯେମିତି ଲେଖାଯାଇଥିଲା ମାଳିକାରେ ସେମିତି ଘଟିଗଲା ଅସଲରେ। ପୁଣି ପୃଥିବୀ ପୃଷ୍ଠରେ ଜନ୍ମ ନେଇଛନ୍ତି ହନୁମାନ। ମାଳିକାର ଲେଖା ହେଉଛି ଆଜି ସତ। ବାଗେଶ୍ୱର ଧାମରେ ଜନ୍ମ ନେଇଛନ୍ତି ପ୍ରଭୁ ହନୁମାନ। ଯାହାପରେ ସବୁଆଡ଼ୁ ଏବେ ଦୌଡ଼ି ଯାଉଛନ୍ତି ଭକ୍ତମାନେ। ବାଗେଶ୍ୱର ଧାମକୁ ସମସ୍ତେ ଦୌଡ଼ି ଆସୁଛନ୍ତି। ତେବେ ମାଳିକାରେ କୁହାଯାଇଥିଲା ପ୍ରଭୁ ହନୁମାନ ପୁଣି ଥରେ ଏ ଧରାପୃଷ୍ଠରେ ଜନ୍ମ ନେବେ। ଆଉ ବାଗେଶ୍ୱର ଧାମରେ ଜନ୍ମ ନେଇଛନ୍ତି ପ୍ରଭୁ ହନୁମାନ। ଏମିତି କଥା ସବୁଆଡ଼େ କ୍ଷିପ୍ର ଗତିରେ ବ୍ୟାପି ଯାଇଛି। ଏ କଳିଯୁଗରେ ପୁଣି ଫେରି ଆସିଛନ୍ତି ହନୁମାନ। ସମସ୍ତେ ଜାଣିଛନ୍ତି ମହାପ୍ରଭୁ ହନୁମାନଙ୍କୁ ଅମର ବର ମିଳିଛି। ହେଲେ ମଣିଷ ରୂପରେ ଜନ୍ମ ନେଇଥିବା ସମସ୍ତ ଭଗବାନ ବି ଏହି ଧରାପୃଷ୍ଠରେ ଦେହତ୍ୟାଗ କରିଥାନ୍ତି ଓ ପୁଣି ଥରେ ଜନ୍ମ ନେଇଥାନ୍ତି। ଏହି କଥାକୁ ମାଳିକାରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ହନୁମାନ ଏହି କଳିଯୁଗରେ ପୁଣି ଥରେ ଜନ୍ମ ନେବେ ଆଉ ନିଜର ଭକ୍ତମାନଙ୍କୁ ବଞ୍ଚେଇବେ ଓ ଶତ୍ରୁମାନଙ୍କୁ ଉଚିତ ଶିକ୍ଷା ଦେବେ। ତେବେ ଏବେ ଜଣାପଡ଼ିଛି କି ବାଗେଶ୍ୱର ଧାମରେ କୁଆଡ଼େ ପ୍ରଭୁ ହନୁମାନ ଜନ୍ମ ନେଇଛନ୍ତି। ଏହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ବାଗେଶ୍ୱର ଧାମର ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ପାଖକୁ ଏବେ ଦୌଡ଼ି ଆସୁଛନ୍ତି ସମସ୍ତେ। ସେହିଭଳି ଭାବରେ ଦୌଡ଼ି ଆସିଥିଲେ ଜଣେ ମହିଳା ଆଉ ତାଙ୍କର କିଛି ପିଲାଛୁଆ ହେଉନଥିବାର ବାବାଙ୍କୁ କହିଲେ। ସୂଚନା ଅନୁସାରେ କୁହାଯାଉଛି ସେହି ମହିଳା କୋଳରୁ ପ୍ରଭୁ ହନୁମାନ କୁଆଡ଼େ ଜନ୍ମ ନେଇଛନ୍ତି। ହଁ ଫ୍ରେଣ୍ଡସ୍, ଗୋଟିଏ ପୁଅଟିଏ ଜନ୍ମ ନେଇଛି ଆଉ ତାର ଚେହେରା ଦେଖିବାକୁ ଠିକ୍ ହନୁମାନଙ୍କ ଭଳି। ଯାହାକୁ ନେଇ ମାଳିକାରେ କୁହାଯାଇଥିବା କିଛି କଥା ବର୍ତ୍ତମାନର ଏହି ଘଟଣାକୁ ଦେଖିଲେ ଲାଗୁଛି ବଡ଼ ସମ୍ପର୍କ ରହିଛି। ତେବେ ମାଳିକାରେ ଯାହା ସବୁ କୁହାଯାଇଛି ବର୍ତ୍ତମାନ ସମୟରେ ତାହା ସବୁ ମେଳ ଖାଇଯାଉଛି। ପଶ୍ଚିମ ଦିଗରୁ ଶତ୍ରୁମାନେ ଆସିବେ ଆଉ କଟକ ଉପରେ ଆକ୍ରମଣ କରିବେ। ଆଉ ସେହି ସମୟ ବେଳକୁ ହନୁମାନ ଜନ୍ମ ନେଇ ସାରିଥିବେ। ଆଉ ଯେତେବେଳେ ଭକ୍ତମାନଙ୍କୁ ଶତ୍ରୁ ଆକ୍ରମଣ କରୁଥିବେ ସେତେବେଳେ ପ୍ରଭୁ ହନୁମାନ ବଞ୍ଚେଇବା ପାଇଁ ଭକ୍ତମାନଙ୍କ ପାଖକୁ ଆସିବେ। ଏଭଳି କିଛି ମାଳିକାରେ ଲେଖାଯାଇଥିବାର ବାଗେଶ୍ୱର ଧାମରେ ପ୍ରଭୁ ହନୁମାନ ଜନ୍ମ ନେଇଥିବାର ସବୁଆଡ଼େ ଚର୍ଚ୍ଚା ହେଉଛି। ଏଭଳି କିଛି କଥା ମାଳିକାରେ ଲେଖାଯାଇଥିବା ବେଳେ ବାଗେଶ୍ୱର ଧାମରେ ପ୍ରଭୁ ହନୁମାନ ଜନ୍ମ ନେଇଥିବା ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ଯାହାଙ୍କର ମୁହଁ କୁଆଡ଼େ ଦେଖିବାକୁ ଠିକ୍ ହନୁମାନଙ୍କ ପରି। ତେବେ ଆପଣମାନେ ବି ଶୁଣିଥିବେ ମାଳିକାରେ ଅନେକ ସମୟରେ ଅନେକ କଥା ସତ ହୋଇଥାଏ। ତେବେ ଏହି ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା। କ'ଣ ସତରେ କଟକକୁ ଶତ୍ରୁ ଆସି ପହଞ୍ଚିଯିବେ ଆଉ ହନୁମାନଙ୍କ ଭକ୍ତକୁ ଆକ୍ରମଣ କରିବେ ଓ ତାଙ୍କୁ ବଞ୍ଚେଇବା ପାଇଁ ପ୍ରଭୁ ହନୁମାନ ଆସି ପହଞ୍ଚିଯିବେ?